ଅର୍ଥନୈତିକ ସୁଯୋଗକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ଅଧୀନରେ 316 କୋଟି ଟଙ୍କାର ବ୍ୟୟବରାଦ ରହିଛି। ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଅତିରିକ୍ତ 100 କୋଟି ଟଙ୍କା ବ୍ୟୟବରାଦ ରହିଛି। କେନ୍ଦ୍ରୀୟ ବଜେଟ 2021-22ରେ ଭାରତ ସରକାର ଆମର ପ୍ରମୁଖ ମହିଳା ସଶକ୍ତିକରଣ ପ୍ରୟାସ ମିଶନ ଶକ୍ତିକୁ ଅନୁକରଣ କରୁଥିବାର ଦେଖି ଆମେ ଉଲ୍ଲସିତ। 6 ବର୍ଷରୁ କମ୍ ବୟସ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସାଧାରଣ ମାନ ବୃଦ୍ଧି କରିବା ପାଇଁ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2 ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଆମେ 2286 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛୁ। ଏହା ବ୍ୟତୀତ ଯୋଜନାଟିର ରାଜ୍ୟ ସହାୟତା ଅଂଶ ଭାବେ 378 କୋଟି ଟଙ୍କା ପ୍ରଦାନ କରାଯାଇଛି। ଶିଶୁମାନଙ୍କର ସୁରକ୍ଷା ତଥା ମଙ୍ଗଳକାରୀ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ମିଶନ ବାତ୍ସଲ୍ୟ ଅଧୀନରେ 77 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଅପେକ୍ଷାକୃତ ନିମ୍ନ ସ୍ୱାସ୍ଥ୍ୟ ସୂଚକ ଥିବା 125ଟି ବ୍ଲକରେ 125ଟି ସ୍ଥିରୀକୃତ ପ୍ରକଳ୍ପରେ ପୋଷଣର ସ୍ତରକୁ ବୃଦ୍ଧି କରିବା ଲାଗି ସୋପାନ ଯୋଜନା ମାଧ୍ୟମରେ ଆଗାମୀ 5 ବର୍ଷରେ 1048 କୋଟି ଟଙ୍କା ବ୍ୟୟ କରିବା ପାଇଁ ଅଟକଳ କରାଯାଇଛି। 2021-22 ବଜେଟ୍ ଆକଳନରେ ଏଥିପାଇଁ 51 କୋଟି ଟଙ୍କାର ପ୍ରସ୍ତାବ ରହିଛି। ମାଲତୀଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାରତ ଶିଶୁମାନଙ୍କୁ ପୋଷାକ ଆବଣ୍ଟନ ପାଇଁ 78 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି ଜନଜାତି ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ପାଇଁ ବାଚସ୍ପତି ମହୋଦୟ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସଶକ୍ତିକରଣକୁ ଶିକ୍ଷା ସ୍ୱାସ୍ଥ୍ୟ ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ଦକ୍ଷତା ବିକାଶ ଏବଂ ଜୀବିକା ସମ୍ବନ୍ଧୀୟ ସମସ୍ତ ଯୋଜନାର ଏକ ଅବିଚ୍ଛେଦ ଅଂଶ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। 2021-22 ଆର୍ଥିକ ବର୍ଷରେ ଅନୁସୂଚିତ ଜନଜାତି ସବ୍ କମ୍ପୋନେଣ୍ଟରେ 16875 କୋଟି ଟଙ୍କା ଏବଂ ଅନୁସୂଚିତ ଜାତି ସବ୍ କମ୍ପୋନେଣ୍ଟରେ 12188 କୋଟି ଟଙ୍କା ଏହିପରି ମୋଟ 29063 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି ଜନଜାତି ଓ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ମେଟ୍ରିକ୍ ଓ ପୋଷ୍ଟ ମେଟ୍ରିକ୍ ମେଧାବୃତ୍ତି ଯୋଜନାରେ 903 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ସର୍ବୋତ୍ତମ ସର୍ବଦା ସୁଯୋଗ ପ୍ରଦାନ ଉଦ୍ଦେଶ୍ୟରେ ସହରାଞ୍ଚଳର ଶିକ୍ଷାନୁଷ୍ଠାନମାନଙ୍କରେ ସହଭାଗିତାରେ ଅନ୍ୱେଷା ଯୋଜନା ପ୍ରଚଳିତ ହେଉଛି। ଏହି ଯୋଜନା ନିମନ୍ତେ ମୁଁ 110 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ବିଶେଷ ଭାବରେ ଅସୁରକ୍ଷିତ ଅନୁସୂଚିତ ଜନଜାତିର ପ୍ରାକୃତିକ ସମ୍ପଦ ଓ ସଂସ୍କୃତିର ସଂରକ୍ଷଣ ତଥା ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ 50 କୋଟି ଟଙ୍କା ଓ 9ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ଅଧୀନରେ 59 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଦିବ୍ୟାଙ୍ଗମାନଙ୍କର ସାମାଜିକ ନିରାପତ୍ତା ସଶକ୍ତିକରଣ ମୁଁ ମଧୁବାବୁ ପେନ୍ସନ୍ ଯୋଜନାରେ 1509 କୋଟି ଟଙ୍କା, ଜାତୀୟ ସାମାଜିକ ସହାୟତା ଯୋଜନାରେ 923 କୋଟି ଟଙ୍କା ଏବଂ ଦିବ୍ୟାଙ୍ଗମାନଙ୍କର ସଶକ୍ତିକରଣ ପାଇଁ 105 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ବରିଷ୍ଠ ନାଗରିକ ଦିବ୍ୟାଙ୍ଗ ଏବଂ ଦୁସ୍ଥ ବ୍ୟକ୍ତିମାନଙ୍କ ପରି ସାମାଜିକ ସ୍ତରରେ ଦୁର୍ବଳ ସାଧାରଣ ଜନସାଧାରଣଙ୍କୁ ଗୁଣାତ୍ମକ ଆବାସିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଜିଲ୍ଲାର ସଦର ମହକୁମାରେ ଇଣ୍ଟିଗ୍ରେଟେଡ୍ ଇନ୍ଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସେସ୍ ସ୍ଥାପନ କରିବା ନିମନ୍ତେ 133 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଖାଦ୍ୟ ନିରାପତ୍ତା COVID-19 ମହାମାରୀ ବ୍ୟାପିବାର ପ୍ରାରମ୍ଭିକ ପର୍ଯ୍ୟାୟରେ ଲକ୍ଡାଉନ୍ ସମୟରେ ଜାତୀୟ ଖାଦ୍ୟ ନିରାପତ୍ତା ଅଧିନିୟମ ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ପ୍ରତ୍ୟେକ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ବିତରଣ କରିଛୁ। ଜାତୀୟ ଖାଦ୍ୟ ନିରାପତ୍ତା ଅଧିନିୟମ ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାର ସମସ୍ତ ହିତାଧିକାରୀଙ୍କୁ April 2020 ଠାରୁ November 2020 ପର୍ଯ୍ୟନ୍ତ 8 ମାସ ଧରି ଅତିରିକ୍ତ ଭାବେ ମାସକୁ ପ୍ରତି ହିତାଧିକାରୀ ପରିବାରର ସଦସ୍ୟ ପିଛା 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ଉଭୟ ଏବଂ ପରିବାର ପିଛା ମାସକୁ 1 କିଲୋଗ୍ରାମ ଡାଲି ଆମେ ମାଗଣାରେ ବଣ୍ଟନ କରିଛୁ। 2021-22 ଆର୍ଥିକ ବର୍ଷରେ କିଲୋଗ୍ରାମ ପିଛା 1 ଟଙ୍କା ହିସାବରେ ସମସ୍ତ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବାକୁ 969 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଶକ୍ତି ନିରବଚ୍ଛିନ୍ନ ଭାବେ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣକୁ ସରକାର ଏକ ପ୍ରମୁଖ ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ଭାବେ ଚିହ୍ନିତ କରିଛନ୍ତି। 2021-22 ଆର୍ଥିକ ବର୍ଷର ଶକ୍ତି କ୍ଷେତ୍ର ଲାଗି 1000